ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କୁଆଡ଼େ ବାହାରି ପଡ଼ିଲୁ ଦେଖନ୍ତୁ। ବ୍ଲଗ୍ଟି ଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁଆଡ଼େ ଯାଉଛୁ କହିବି ନିଶ୍ଚୟ। ମା ଛୁଆ ତିନି ଜଣ, ଝିଅ 2 ଜଣ, ଆମେ 2 ଜଣ, 4 ଜଣ ଯାକ କୁଆଡ଼େ ବାହାରିକି ଯାଉଛୁ। ତ ସର୍ଟ ଭିଡ଼ିଓରେ ରଖିଥିଲି, ଦେଖିଥିବେ ନିଶ୍ଚୟ। କୁଆଡ଼େ ଚାଲୁ ନା, ମୁଁ ଯାଉଛି ମୋର ବାପ ଘରକୁ। ତ ଏମାନେ ମୋତେ ବସିକି ଚିଡ଼ଉଛନ୍ତି, ଆଜି ବାପ ଘରକୁ ଯାଉଛି, କେତେ ଖୁସି ଅଛି। ସେମାନେ ବି ତାଙ୍କ ଭିତରେ କଥା ହେଉଛନ୍ତି। ମାମୁଁ ଘରକୁ ଯେହେତୁ ଯାଉଛନ୍ତି, ପିଲାମାନଙ୍କର ତ ମାମୁଁ ଘରକୁ ଗଲେ ବହୁତ ଖୁସି। ଆଉ ୟାଙ୍କୁ ବି ଚିଡ଼ଉଛନ୍ତି ଯେ କୁଆଡ଼େ ଯାଉଛ ବାବା ଆଜି? ଇଏ କହୁଛନ୍ତି କି ମୁଁ ଯାଉଛି ମୋ ଶ୍ୱଶୁର ଘରକୁ। ତ ସମସ୍ତେ ଖୁସିରେ ପୁରା ଅଛୁ। ଆଉ ଖୁସିରେ ପିଲାମାନେ ପଛପଟେ ବସିକି ଝାଲମୁଢ଼ି କିଣିକି ଖାଇଛନ୍ତି। ତ କ'ଣ କ'ଣ ବାଟରେ କେଉଁଠି ସବୁ ରହିକି ଖାଉଛନ୍ତି, ଏମିତି ତା ଭିତରେ ଗପସପ ହେଇ ଦେଖନ୍ତୁ ମୋତେ କ'ଣ ଦୁଇ ଭଉଣୀ ଯାକ ବକର ବକର ହେଉଛନ୍ତି, ବଜର ବଜର ହେଇକି ମୋତେ ଚିଡ଼ଉଛନ୍ତି। ଆଉ ଯେହେତୁ ମୁଁ ବି ଯାଉଛି ବହୁତ ଦିନ ପରେ, 1.5 ବର୍ଷ ପ୍ରାୟ ହେଇଗଲାଣି ଯାଇନଥିଲି। ତା ଯିବା ବାଟରେ ଆମର କଳାପଥର କ୍ରସ୍ କରି ଫତେଗଡ଼ଠି ଆଉ ବଡ଼ ଭଉଣୀ ଆଉ ଭିଣେଇ ତାଙ୍କ ସହିତ ମୋର ଭେଟ ହେଇଗଲା। ବଡ଼ ମାନେ ମୋଠୁ ବଡ଼, କିନ୍ତୁ ସେ ସଭା ମୋ ବଡ଼ ଭଉଣୀ। ଆମେ ହେଲୁ 4 ଭଉଣୀ, ଆଉ ଇଏ ହେଲା ମୋର 3 ନମ୍ବର ଭଉଣୀ, ମୋ ଉପରେ ଯିଏ। ଆଉ ତା ଭିତରୁ 4 ଭଉଣୀର ଭିତରୁ ଆମର ଗୋଟେ ଭଉଣୀ ଡେଥ୍ କରି ଯାଇଛନ୍ତି, 3 ନମ୍ବର ଭଉଣୀ, ଏ 2 ନମ୍ବର ଭଉଣୀ ଯିଏ। ଆଉ ସଭା ବଡ଼ ଭଉଣୀ ଅଛି, ଆଉ ସେ ଛାଡ଼ନ୍ତୁ, ଜଣେ ତ ତା ଭିତରେ ନାହିଁ। ଆମେ ହେଲୁ 4 ଭଉଣୀ। 4 ଭଉଣୀ ଆମେ ସବୁବେଳେ ଭାରି ଖୁସି ମଜା ଗପସପ କରୁ। ଆମ ବାପା ନା ଏତେ ମାନେ ଖୁସି ହୁଅନ୍ତି, କେବେ କହିନାହାନ୍ତି ଯେ ମୋର 4ଟା ଝିଅ ବୋଲି। ଆଉ ସେ ଟପିକ୍ କ'ଣ ଆସିବି, ଆଉ ସେଇଟା ତ କହିଲେ କାହାଣୀ ସରିବନି। ମୋ ବାପା କେତେ ବହୁତ ଭଲ ପାଆନ୍ତି, ବହୁତରୁ ବହୁତ। ତ ସେଇଠି ଯେହେତୁ ଭେଟ ଭାଟ ହେଇଯାଇଛୁ, ଆଉ ସେ ଭଉଣୀ ଭିଣେଇ ଆଉ ତା'ର ପୁଅ, ଆମେ ବି 4 ଜଣ, ସିଏ 3 ଜଣ, 7 ଜଣ। ଆମ ପାଇଁ ସେ ଛେନାପୋଡ଼ ବସିକି ଖାଉଥିଲେ। ମୋତେ ଆମ ଭିଣେଇ ଦେଖିଲେ ତ କେତେ ଯାଏ ଛେନାପୋଡ଼ ଆଣିକି, ମାନେ ପୁରା 250 ଛେନାପୋଡ଼ ଦେଇଛନ୍ତି। ମୁଁ ଏକା ଖାଇବି ନା ଏତକ ହେଲା। ଆଉ ସେ ଭାରି ସେ ଖୁସି ମିଜାଜ ଲୋକ, ମାନେ ଖାଇବା ପିଇବାରେ ଭାରି ମାନେ ଆଖି ଦୃଷ୍ଟି ପୁରା। ତା ଭିତରେ ପୁତୁରା ଆମର ଯାଇକି ଗୋଟେ ଭଲ ସ୍ପେଶାଲ୍ ବରା ଆଳୁଚପ୍ ଘୁଗୁନି ଭିତରେ ସେଣ୍ଟର ପଶିଗଲୁ। ସେଠୁ ବସି ସମସ୍ତ ପାଇଁ ଗୋଟେ ଗୋଟେ ପ୍ଲେଟ୍ ନିଆ ଆସିଲା ହାରି। ତ ମୋତେ ଟିକେ ଗାଡ଼ି ଭିତରେ ବସି ଖାଇବାକୁ ଭଲ ଲାଗେନି, କାରଣ ମୋତେ ଜାଣିଥିବେ ତ ବାନ୍ତି ବାନ୍ତି ଲାଗେ, ମାନେ ଭଲ ଲାଗେନି। ତାପରେ ବି ମୁଁ କିନ୍ତୁ ଖାଇଲି, ଭଲ ଲାଗୁଥିଲା, ଏତେ ଟେଷ୍ଟି। ଆଉ ଯେହେତୁ ଆମ ଗାଁ ପଟର ଖାଇବାଟା, ଆଉ ବାଟରେ କାହିଁକି ସେଇଟା ଛାଡ଼ିବା? ଆଉ ବଢ଼ିଆ ଲାଗିଲା, ସେ ବରା ଘୁଗୁନିଟା ବଢ଼ିଆ କରିଥିଲା। ସେଠୁ ଖାଇସାରି ଆସିଲୁ ହେରି ଚା ପାଖକୁ। ଆଉ ଚା ଟିକେ ପିଇଦେଲେ ଇଏ ମୋ ପୁତୁରା। ଆଉ ଚା ଟିକେ ପିଇଦେଲେ ତ ସନ୍ଧ୍ୟାବେଳ ହେଇ ଆସିଲାଣି, ଆଉ ଟିକେ ଫ୍ରେଶ୍ ଲାଗିବ, ବସିଲୁଣି ବି ଏତେ ସମୟ। ଚା ପିଇଲୁ। ଚାଟା କିନ୍ତୁ ଏତେ ଟେଷ୍ଟ ନଥିଲା ବୋଲି ମୁହଁଟା ସବୁ କେଉଁ ଭଳିଆ କରିଲେ। ଆଉ ମୋତେ ଚିଡ଼ଉଛନ୍ତି ଯେ ତୁମ ଗାଁ ଚା, ତୁମ ଏରିଆ ଚା ଭଲ ଲାଗିଲାନି, ଆଉ ମାନେ ଚା ଯେମିତି ମୁଁ ତିଆରି କରୁଛି। ମୋତେ ଏମିତି ଖୁସିରେ ଚିଡ଼ାଚିଡ଼ି କରୁଛନ୍ତି। ଏଇଠି ଗୋଟେ ମଜା ମସ୍ତି ହେଇଗଲା, ସବୁ ଭେଟ ଭାଟ ହେଇଗଲୁ। ତାପରେ ଚାଲିଲୁ ଗାଁକୁ ଯିବୁ। ଆମର ହେଲା ନୀଳମାଧବ, କଣ୍ଟିଲ ନୀଳମାଧବ ଆମ ଘର। ଆଉ ଆମର ସେଇଠୁ ପ୍ରକୃତରେ କଣ୍ଟିଲ ନୀଳମାଧବ ପାଖରେ। ଦେଖୁନ ମୁହଁଟା କେମିତି କରିଛି, ଚା ଟେଷ୍ଟ ହେଇନି ପରା, ମୁହଁଟା ଉପରେ ଆମ୍ବିଳା କରିକି ଠିଆ ହେଇଛି। ଆଉ ଚା ଟେଷ୍ଟ ଥିଲା, ପ୍ରକୃତରେ ଯେମିତିଆ ଚାହା ଟିକେ ଚାହୁଁଥିଲି ସେଇଭଳିଆ ହେଇନଥିଲା। ଆଉ ତାପରେ ଟିକେ ଭଲ ଲାଗିଲା। 2 ଜଣ ମୁଁ 2 ଭଉଣୀ ଯା ମୁହଁକୁ ଶୁଖେଇ ଶୁଖେଇ ଚା ପିଉଛନ୍ତି। ଆଉ ଆମର ହେଲା କଣ୍ଟିଲ ନୀଳମାଧବ, ଆଉ ଯେଉଁଟାକି ଆମର ବିଶ୍ୱାବସୁ ଶବର। ମୋତେ ସବୁବେଳେ ଆମର ଆମ ବାବୁ ଚିଡ଼ାନ୍ତି ଯେ ତୁମେ ହେଲ ଶବର ବିଶ୍ୱାବସୁ, ଆଉ ସବୁବେଳେ ଏଇ କଥା ନେଇକି ଚିଡ଼େଇବେ, କନ୍ଧ ଡାକନ୍ତି। ତ ମୁଁ କହେ ଭଗବାନ ଯେଉଁଠି ଜଗନ୍ନାଥ ପୂଜା ପାଇଥିଲେ ନୀଳମାଧବ ରୂପରେ, ଆଉ ତୁମେ ପୁଣି ମୋତେ କହୁଛ ସେଇ ଏରିଆର ଆମେ। ଆଉ ଏଇଟା କି ଆମ ଭାଗ୍ୟ, ଆମ ଠାକୁରଙ୍କର ପୁରା ନୀଳମାଧବ ପାଖ ଲୋକ କହିଲେ ମାନେ ଅତ୍ୟୁକ୍ତି ହେବନି। ଆଉ ସେଇଠୁ ପାଖରେ ଆମର କଣ୍ଟିଲ ଆଉ କଳାପଥର ମଝିରେ କିନି ଆମର ଗୋଟେ ଗାଁ, ସେଇଟା ହେଲା ହନୁମନ୍ତ ପ୍ରସାଦ। ପ୍ରକୃତି ସେ ହେଲା ଆମ ନିଜ ଗାଁ। ତାପରେ ଏଠି ଭାଇ ଯାଇକି ସର୍ଭିସ୍ କରିଥିଲେ, ଆଉ ସେଠି ଆମର ଘର କିଣିକି ଅଛନ୍ତି। ଆଉ ପ୍ରକୃତ ଗାଁରେ ବି ଆଉ କେହି ନାହାନ୍ତି, 2 ଭାଇ। 2 ଭାଇ ଯେହେତୁ ଆମର ବଡ଼ ଭାଇ ଅଛନ୍ତି କଣ୍ଟିଲରେ, ଭାଉଜ ପିଲାମାନେ। ଆଉ କଣ୍ଟିଲରୁ ଏବେ ଯାଇକି ସେ ରହିଲେଣି ବାଙ୍ଗଲୋରରେ। ଆଉ ସାନ ଭାଇ କଟକରେ ରହନ୍ତି। ତ ଘର ଗାଁ ଘର ସେମିତି ଚାବି ପଡ଼ିଛି ଗାଁରେ। ତ ସେଠି ବି ଆମର ପିକନିକ୍ ସ୍ପଟ୍ ଅଛି। ସେଠି ରାମ ମନ୍ଦିର, ସେଠୁ ଆମର ସେ ପୁଅ ବସିଲା, ସବୁ ଚିଡ଼ୁଛନ୍ତି। ତାପରେ ଆସି ପହଞ୍ଚିଗଲୁ ଆମର ଘରେ। ଇଏ ହେଲେ ମୋର ଆଉ ଜଣେ ଭିଣେଇ। ଏ ଭଉଣୀ ଆମ ସହିତ ଦେଖା ହେଇଥିଲୁ ବାଟରେ। ଇଏ କିନ୍ତୁ ଆଉ ଜଣେ ଭିଣେଇ, 2 ନମ୍ବର ଭିଣେଇ। ଇଏ ଯେଉଁ ଭଉଣୀ ଚାଲିଯାଇଛି ତାଙ୍କରି ସ୍ୱାମୀ। ତ ଇଏ ଶାଳୀ ଭିଣେଇ ବସିକି ଏଠି ଖାଉଛନ୍ତି। ତ ମୁଁ କହିଲି ଆରେ ହେ, ଆମକୁ ଅପେକ୍ଷା ନ କରି ବସିକି ଖାଇସାରିଲେଣି ଆସିକି। ତ ସେମାନେ ଡାଇବେଟିସ୍ ପେସେଣ୍ଟ ଯେହେତୁ, ଖାଇବା ପିଇବା ଆରମ୍ଭ ହେଇଗଲାଣି। ତ ଆମେ ଆସିକି ଘରେ ଯେତେବେଳେ ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲା ବେଳକୁ ଏପଟେ ଚାଲିଛି ଆମର ସଂକୀର୍ତ୍ତନ। ତ 2 ଦିନ ଭିତରେ ଏତେ ଫଙ୍କସନ୍ ସବୁ ପ୍ୟାକ୍ ହେଇକି ଥିଲା। ମାନେ ଶନିବାର ଦିନ 4ଟା ବେଳକୁ ସଂକୀର୍ତ୍ତନ, ଆଉ ତାପରେ ଭାଗବତ ହେଇଥିଲା। ତାପରେ ରାତିକି ହେଇଥିଲା ଆମର 7ଟାରୁ ସତ୍ସଙ୍ଗ। ଆଉ ଅଲଗା ଭିଡ଼ିଓ ଦେଖି ରହିଲି। ଜୟ ଜଗନ୍ନାଥ।